ପିଲାମାନେ, ତୁମେମାନେ କିପରି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆମେ ଗତ ଅଧ୍ୟାୟରେ ଶହୀଦ ଚିନ୍ନମଙ୍କ ବିଷୟରେ ପଢ଼ିଥିଲେ। ଆଶା କରୁଛି ତୁମେମାନେ ତାକୁ ଘରେ ଟିକେ ପଢ଼ିଥିବ। ତ ଆଜି ଆମେ ତା'ର ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି? ତ ଆମେ କରିବା ଉତ୍ତର ଖୋଜି ଲେଖିବା। ଏଠି ଟିକେ ଖେଜି ହେଇଯାଇଛି, ତାକୁ ଖୋଜି ଲେଖିବା। ଲେଖିବ, କାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ହେଲା, କ ନମ୍ବର ପ୍ରଶ୍ନ ଥିଲା ଏହା। ତ ଏକ ନମ୍ବର, ଖ ନମ୍ବର ପ୍ରଶ୍ନ କ'ଣ ଆସିଲା? ପ୍ରତ୍ୟେକ ଦେଶପ୍ରେମୀ କାହା ଦ୍ୱାରା ଉତ୍ସାହିତ ହୋଇଛନ୍ତି? ପ୍ରତ୍ୟେକ ଦେଶପ୍ରେମୀ କାହା ଦ୍ୱାରା ଉତ୍ସାହିତ ହୋଇଛନ୍ତି? ଚିନ୍ନମ୍ମାଙ୍କ ସାହସ, ତ୍ୟାଗ ଓ ବୀରତ୍ୱ ପ୍ରଦର୍ଶନର ଅମର ଗାଥାରେ ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ହେଲା, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ କାହାର ପ୍ରେରଣା ନିହିତ ଥିଲା? ଠିକ୍ ଅଛି, ଗ ନମ୍ବର ପ୍ରଶ୍ନ, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ କାହାର ପ୍ରେରଣା ନିହିତ ଥିଲା? ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ ରାଣୀ ଚିନ୍ନମ୍ମାଙ୍କର ପ୍ରେରଣା ନିହିତ ଥିଲା। ତାପରେ ଘ ନମ୍ବର ପ୍ରଶ୍ନ, ଚିନ୍ନମ୍ମାଙ୍କ ବୀରତ୍ୱକୁ କାହା ସହିତ ତୁଳନା କରାଯାଏ? ଚିନ୍ନମ୍ମାଙ୍କ ବୀରତ୍ୱକୁ ରାଣୀ ଲକ୍ଷ୍ମୀବାଈଙ୍କ ସହିତ ତୁଳନା କରାଯାଏ। ୱ ନମ୍ବର ପ୍ରଶ୍ନ, ଯେକୌଣସି ଦେଶ ପ୍ରେମୀର ଦେହ ଶିହରି ଉଠିବାର କାରଣ କ'ଣ? ଚିନ୍ନମ୍ମାଙ୍କର ତ୍ୟାଗ, ଦେଶପ୍ରେମ ବିଷୟରେ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବ, ଶିହରି ଉଠିବ। ହେଲା, ଏଇଟା ହେଲା ମ ନମ୍ବର। ଚ ନମ୍ବର ପ୍ରଶ୍ନ, ଚିନ୍ନମ୍ମା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଚିନ୍ନମ୍ମା 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, 6 ନମ୍ବର ପ୍ରଶ୍ନ, ଚିନ୍ନମ୍ମା ଶବ୍ଦର ଅର୍ଥ କ'ଣ? ଚିନ୍ନମ୍ମା ଶବ୍ଦର ଅର୍ଥ ସୁକନ୍ୟା। ହେଲା, ଜ ନମ୍ବର ପ୍ରଶ୍ନ, ଚିନ୍ନମ୍ମା କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଚିନ୍ନମ୍ମା ଘୋଡ଼ା ଚଢ଼ା, ଅସ୍ତ୍ର ଚାଳନା ଆଦି ବିଦ୍ୟାରେ ପାରଙ୍ଗମ ଥିଲେ। ହେଲା, ଝ ନମ୍ବର ପ୍ରଶ୍ନ ଆସିଲା, କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା କିପରି ଥିଲା? କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା ସମୃଦ୍ଧ, ଧନଧାନ୍ୟ, ଗୋପଲକ୍ଷ୍ମୀରେ ଭରପୁର ଥିଲା। ବୁଝିପାରିଲ ପିଲେ? ଏଇଟା ତୁମେ ସବୁ ପଢ଼ିଯିବ, ଏଇଟା ସବୁ ଟିକେ ଦେଖିନେବା ଆଉଥରେ। କିତ୍ତୁର ରାଜା କିପରି ବ୍ୟକ୍ତି ଥିଲେ? କିତ୍ତୁରର ରାଜା ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳନ ବ୍ୟକ୍ତି ଥିଲେ, ପ୍ରଜାପାଳକ ବ୍ୟକ୍ତି ଥିଲେ। ଠିକ୍ ଅଛି, ଏଇଟା ଲେଖିଦେବ, ମନେ ରଖିବ। ଟ ନମ୍ବର ପ୍ରଶ୍ନ, କିତ୍ତୁର ରାଜାଙ୍କର ପ୍ରଥମ ରାଣୀ ଓ ତାଙ୍କର ଦୁଇ ପୁଅଙ୍କର ନାମ କ'ଣ ଥିଲା? କିତ୍ତୁର ରାଜାଙ୍କର ପ୍ରଥମ ରାଣୀଙ୍କ ନାମ ରୁଦ୍ରମ୍ମା ଥିଲା ଓ ତାଙ୍କର ପ୍ରଥମ ପୁଅଙ୍କ ନାମ ଶିବଲିଙ୍ଗ ରୁଦ୍ରସର୍ଯ୍ୟ ଏବଂ ଗୁରୁଲିଙ୍ଗ ମଲ୍ଲସର୍ଯ୍ୟ ଦ୍ୱିତୀୟ ପୁତ୍ରଙ୍କ ନାମ ଥିଲା। ହେଲା, ଠ ନମ୍ବର ପ୍ରଶ୍ନ, କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି କାହିଁକି ହୋଇଥିଲା? କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି କାହିଁକି ହୋଇଥିଲା? ସୁଖ ସମୃଦ୍ଧି ହେତୁ କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି ହୋଇଥିଲା। ହେଲା, କାହାର ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଯ୍ୟ ବନ୍ଦୀ ହୋଇଥିଲେ? ପୁନାର ରାଜା ପଟ୍ଟବର୍ଦ୍ଧନଙ୍କର ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଯ୍ୟ ବନ୍ଦୀ ହୋଇଥିଲେ। ହେଲା, ଡ ନମ୍ବର ପ୍ରଶ୍ନ ଗଲା। ତାପରେ ଢ, କିତ୍ତୁରଙ୍କୁ ଇଂରେଜ ଶାସନାଧୀନ କରିବାକୁ କିଏ ଚେଷ୍ଟା କରୁଥିଲେ? କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ ଧାରବାଡ଼ ଜିଲ୍ଲାପାଳ ଚେଷ୍ଟା କରୁଥିଲେ। ଢ ଣ ପ୍ରଶ୍ନ ଆସିଲା, ଚିନ୍ନମ୍ମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ କ'ଣ କରିଥିଲେ? ଚିନ୍ନମ୍ମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ଯାଇ ଜିଲ୍ଲାପାଳର ସମସ୍ତ ପ୍ରଲୋଭନକୁ ଅସ୍ୱୀକାର କରିଦେଇଥିଲେ ଆଉ ଇଂରେଜମାନଙ୍କ ବିରୁଦ୍ଧ ହୋଇ ଯୁଦ୍ଧ କରିଥିଲେ। ହେଲା, ଣ ପ୍ରଶ୍ନଟା ଗଲା। ତାପରେ ତ ନମ୍ବର ପ୍ରଶ୍ନ ଆସିଲା, ଚିନ୍ନମ୍ମା କିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ? ରାଣୀ ଚିନ୍ନମ୍ମା ଜଣେ ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି 2000 ସୈନ୍ୟ ଧରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ। ହେଲା, ଇଂରେଜମାନେ କିପରି ଭାବରେ ବିଶ୍ୱବିଦିତ? ଇଂରେଜମାନେ, ଥ ନମ୍ବର ପ୍ରଶ୍ନ, ଇଂରେଜମାନେ କିପରି ଭାବେ ବିଶ୍ୱବିଦିତ? ଇଂରେଜମାନେ ଚତୁର ଜାତି ଭାବରେ ବିଶ୍ୱବିଦିତ। ଦ ନମ୍ବର ପ୍ରଶ୍ନ, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି କ'ଣ ଲୁଣ୍ଠନ କରିଥିଲେ? ଉତ୍ତର ହେଲା, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି ଅଜସ୍ର ଘୋଡ଼ା, ହାତୀ, ଓଟ ଏବଂ 40,000 ତୋପ, 6000 ବନ୍ଧୁକ, 14 ଲକ୍ଷ ମୁଦ୍ରା ତଥା ବହୁ ପରିମାଣର ଜବାହର ଲୁଣ୍ଠନ କରିଥିଲେ। ଧ ନମ୍ବର ପ୍ରଶ୍ନ, ଚିନ୍ନମ୍ମା କିପରି ଦେହତ୍ୟାଗ କରିଥିଲେ? ଉତ୍ତର ହେଲା, ରାଣୀ ଚିନ୍ନମ୍ମା ବନ୍ଦିଶାଳାରେ ଦୁଃଖ ଦୁଶ୍ଚିନ୍ତାରେ ଘାରି ହୋଇ ଶେଷରେ ଦେହତ୍ୟାଗ କରିଥିଲେ। ତାପରେ 9 ନମ୍ବର ପ୍ରଶ୍ନ, ଚିନ୍ନମ୍ମାଙ୍କର ବିଶେଷତ୍ୱ କ'ଣ ଥିଲା? ଚିନ୍ନମ୍ମାଙ୍କର ବିଶେଷତ୍ୱ ଥିଲା କି ସେ ଜଣେ ବୀର ଯୋଦ୍ଧା ଥିଲେ। ତାଙ୍କର ଅସୀମ ସାହସ ଦେଖାଇ ପରାକ୍ରାନ୍ତ ଇଂରେଜଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ। ଚିନ୍ନମ୍ମା ରାଜକୁମାରୀ ହୋଇ ଯାହା କରିଥିଲେ, ତାଙ୍କ ପୂର୍ବରୁ ଆଉ କେହି କରିପାରିନଥିଲେ। ହେଲା ଚିନ୍ନମ୍ମାଙ୍କର ବିଶେଷତ୍ୱ। କାହାକୁ ହରାଇବା ସହଜ, ମାତ୍ର ପାଇବା ବଡ଼ କଷ୍ଟ। ସ୍ୱାଧୀନତା ହରାଇବା ସହଜ, ମାତ୍ର ସ୍ୱାଧୀନତା ପାଇବା ବଡ଼ କଷ୍ଟ। ହେଲା, ଏଇଟା ବୁଝିଥାଅ। ତାପରେ ଆସିଗଲା ସରଳ ଭାଷାରେ ବୁଝେଇ ଦିଅ। ପଠିତ ପ୍ରବନ୍ଧ ଅନୁସାରେ ସରଳ ଭାଷାରେ ବୁଝେଇ ଦିଅ। 2 ନମ୍ବର ପ୍ରଶ୍ନଟା ଆସିଲା। କ'ଣ ଆମେ ସରଳ ଭାଷାରେ ବୁଝେଇବା? କ'ଣଟା ସେ ଲାଇନ୍? କ ନମ୍ବର ହେଲା, ତାହା ଦ୍ୱାରା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ହେଲା, ଏଇ କଥାଟା କାହାଙ୍କୁ କୁହାହେଉଛି? ଏଇଟା ଚିନ୍ନମ୍ମାଙ୍କୁ କୁହାହେଉଛି। ତେଣୁ ତାଙ୍କର ଆମର ଏଇ ଲାଇନ୍ଟାକୁ ଆମେ ବୁଝେଇକି କହିବା କିପରି ଏହା। ତାହା ଦ୍ୱାରା କେବଳ ଡଟ୍ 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 ଉତ୍ସାହିତ ହୋଇଛନ୍ତି। ଶଂସିତ ଗଦ୍ୟାଂଶଟି କୃତ୍ତିବାସ ନାୟକଙ୍କ ଲିଖିତ ସହିଦ ଚିନ୍ନମ୍ମା ବିଷୟରୁ ଆନୀତ। ଏଠାରେ ଲେଖକ ଚିନ୍ନମ୍ମାଙ୍କର ବୀରତ୍ୱ ଗାଥାରେ ଦେଶପ୍ରେମୀ କିପରି ଉତ୍ସାହିତ ହୋଇଛନ୍ତି, ତାହା ବର୍ଣ୍ଣିତ ଅଛି। ଠିକ୍ ହେଲା। ତାପରେ ଆସିଲା ଆଗକୁ, ଚିନ୍ନମ୍ମା ଜଣେ ରାଜକୁମାରୀ ଥିଲେ ମଧ୍ୟ ଜଣେ ବୀର ଯୋଦ୍ଧା ପରି ସେ ସମସ୍ତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ଜଣେ ବୀର ଯୋଦ୍ଧା ପରି ସେ ସମସ୍ତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ସେ ନିଜର ଅସୀମ ବୀରତ୍ୱ ଦେଖାଇ ନିଜ ସାମ୍ରାଜ୍ୟର ସମ୍ମାନ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଥିଲେ। ଚିନ୍ନମ୍ମା ଜଣେ ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି ତାଙ୍କ ବୀର ସୈନ୍ୟମାନଙ୍କୁ ଧରି ଯୁଦ୍ଧ କ୍ଷେତ୍ରରେ ଅବତରଣ କରିଥିଲେ। ଏହି ଯୁଦ୍ଧରେ ଚିନ୍ନମ୍ମାଙ୍କର ପ୍ରବଳ ବୀରତ୍ୱତା ଦେଖି ଇଂରେଜମାନେ ପଛଘୁଞ୍ଚା ଦେଇଥିଲେ। ଯୁଦ୍ଧରେ ଚିନ୍ନମ୍ମାଙ୍କ ଅଶେଷ ସାହସ, ତ୍ୟାଗ ଓ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଯୁଦ୍ଧରେ ଚିନ୍ନମ୍ମା ଅଶେଷ ସାହସ, ତ୍ୟାଗ ଓ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଶେଷରେ ସେ ଅମର ହୋଇଥିଲେ। କିନ୍ତୁ ତାଙ୍କ ପୂର୍ବରୁ କୌଣସି ନାରୀ ଏପରି ବୀରତ୍ୱ ପ୍ରଦର୍ଶନ କରିପାରି ନଥିଲେ। ତାଙ୍କର ଏହିସବୁ ଗାଥା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ହେଲା, ସେ ଲାଇନ୍ର ଏଇଭଳି ସରଳାର୍ଥ ଆମେ ଲେଖିବା। ତାପରେ ଖ ନମ୍ବରର ସରଳ ଭାଷାରେ ବୁଝେଇ ଦେବା। କ'ଣ ଲେଖିଲେ? ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହୋଇଥିଲା। ଏଇଟାକୁ ଆମେ ସେମିତି ଲେଖିବା। କ'ଣ? ସୁଖ ସମୃଦ୍ଧି ଡଟ୍ ଡଟ୍ ହୋଇଯାଇଥିଲା। ଶଂସିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସହିଦ ଚିନ୍ନମ୍ମା ବିଷୟରୁ ଆନୀତ। ଏଠାରେ ଲେଖକ କୃତ୍ତିବାସ ନାୟକ କିତ୍ତୁର ରାଜ୍ୟଟି କିପରି ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ହେଲା, ରାଣୀ ଚିନ୍ନମ୍ମା କିତ୍ତୁରର ରାଜା ମଲ୍ଲସର୍ଯ୍ୟଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ରାଜା ମଲ୍ଲସର୍ଯ୍ୟ ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳକ ବ୍ୟକ୍ତି ଥିଲେ। ତାଙ୍କ ରାଜ୍ୟ ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ଥିଲା। ସେହି ରାଜ୍ୟରେ ହୀରା ଓ ଜବାହାର ପରି ମୂଲ୍ୟବାନ ଧାତୁଗୁଡ଼ିକ କାରବାର ବଜାର ବସୁଥିଲା, ଧାତୁଗୁଡ଼ିକର ବଜାର ବସୁଥିଲା। ରାଜା ମଲ୍ଲସର୍ଯ୍ୟଙ୍କର ପ୍ରଥମ ରାଣୀଙ୍କର ନାମ ଥିଲା ରୁଦ୍ରମା। ବଡ଼ ରାଣୀଙ୍କର ଦୁଇ ପୁତ୍ର ଥିଲେ। ଚିନ୍ନମ୍ମା ରାଜାଙ୍କର ଦ୍ୱିତୀୟ ରାଣୀ ହେଲେ ବି ସେ ରାଜକୁମାର ଦ୍ୱୟଙ୍କୁ ପ୍ରାଣ ଭରି ସ୍ନେହ କରୁଥିଲେ। ଏହି ରାଜ୍ୟଟି ସମସ୍ତ ପ୍ରକାରର ଖୁସି ଓ ଆନନ୍ଦରେ ଭରପୁର ଥିଲା। ତେଣୁ ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହୋଇଯାଇଥିଲା। ହେଲା, ଏଇଟା ହେଲା ଉତ୍ତର। ତାପରେ ଗ ନମ୍ବରରେ କ'ଣ ଦେଇଲା? ସରଳାର୍ଥ ସରଳ ଭାଷାରେ ବୁଝେଇ ଦିଅ। ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ହେଲା, ଏଇଟାକୁ ଆମେ ଏବେ ସରଳ ଭାଷାରେ ବୁଝେଇବା। ଇଂରେଜମାନେ ଡଟ୍ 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 ବିଶ୍ୱବିଦିତ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସହିଦ ଚିନ୍ନମ୍ମା ବିଷୟରୁ ଆନୀତ। ଏଠାରେ ଲେଖକ ଇଂରେଜମାନଙ୍କର ଚତୁରତା କିପରି ବିଶ୍ୱବିଦିତ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ହେଲା, ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ସେମାନେ ଆମ ଦେଶର ସୁଖ ସମୃଦ୍ଧି ଦେଖି ଏହିଠାରେ ରହିଯିବାର ମନ ବଳାଇଥିଲେ। ହେଲା, ସେମାନେ ଆମ ଦେଶରେ ସୁଖ ସମୃଦ୍ଧି ଦେଖି ଏହିଠାରେ ରହିଯିବାର ମନ ବଳାଇଥିଲେ। ଧୀରେ ଧୀରେ ସେ ଭାରତୀୟମାନଙ୍କ ଉପରେ ନିଜର ଶାସନାଧୀନ କରିବାକୁ ଲାଗିଲେ। ହେଲା, ସେହିପରି ଯେତେବେଳେ ଇଂରେଜମାନେ କିତ୍ତୁର ଆକ୍ରମଣ କଲେ, ସେହି ସମୟରେ ରାଣୀ ଚିନ୍ନମା ବୀର ପୁରୁଷ ବେଶରେ ନିଜ ସୈନିକ ସହ ମିଶି ଅସୀମ ସାହସ ଦେଖାଇ ପରାକ୍ରାନ୍ତା ଇଂରେଜଙ୍କୁ ହଟାଇଥିଲେ। ଏଥିରେ ସେମାନେ ଆତ୍ମସମର୍ପଣ କରିଥିଲେ। ସେମାନେ ଆତ୍ମସମର୍ପଣ କରିଥିଲେ। ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ସେମାନେ କେବଳ ଦେଶଦ୍ରୋହୀ ବିଶ୍ୱାସଘାତକଙ୍କର ସାହାଯ୍ୟ ଓ ପ୍ରବଳ ସୈନ୍ୟଙ୍କୁ ଧରି ରାଣୀ ଚିନ୍ନମ୍ମାଙ୍କୁ ପରାଜିତ କରିଥିଲେ। ତା ସହିତ କିତ୍ତୁର ଦୁର୍ଗ ଭିତରେ ପଶି ସମସ୍ତ ମୂଲ୍ୟବାନ ଜିନିଷ ଲୁଟି ନେଇଥିଲେ। ତା ସହିତ ରାଣୀ ଓ ତାଙ୍କ ରାଜ କର୍ମଚାରୀଙ୍କୁ ବନ୍ଦୀ କରିଥିଲେ। ଏହିପରି ଚତୁର ଇଂରେଜମାନେ ଦେଖାଇ କିତ୍ତୁର ଜୟ କରିଥିଲେ। ହେଲା, ଏହିପରି ଚତୁରତା ଇଂରେଜମାନେ ମାନେ କିପରି ତାଙ୍କର ଯେଉଁ ଚତୁରତା ଦେଖାଇକି ସେ କିତ୍ତୁର ଜୟ କରିଥିଲେ। ହେଲା, ଏଇଟା ଲେଖିବ ଏଇଭଳି। ଘ ନମ୍ବରଟା ଆସିଲା, କ'ଣ ଦେଲା? ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ହେଲା, ଏଇଟାକୁ ଆମେ ସେମିତି ବର୍ଣ୍ଣନା କରିବା। କ'ଣ ଦେଲା? ଉକ୍ତ ଗଦ୍ୟାଂଶଟି ପଠିତ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଶହୀଦ ଚିନ୍ନମ୍ମା ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ କୃତିବାସ ନାୟକ କହିଛନ୍ତି କି ସ୍ୱାଧୀନତା ଖୁବ୍ ସହଜରେ ହରାଇଥାଉ, ମାତ୍ର ସ୍ୱାଧୀନତା ମିଳିବା ବଡ଼ କଷ୍ଟ। ଆମ ଦେଶ ଭାରତ ଇଂରେଜ ଶାସନ ପୂର୍ବରୁ ଏକ ସମୃଦ୍ଧଶାଳୀ ଦେଶ ଥିଲା। ହେଲା, ଆମ ଦେଶରେ ଥିବା ମୂଲ୍ୟବାନ ଧାତୁ, ଖଣିଜ ଦ୍ରବ୍ୟ ଓ କଞ୍ଚା ମସଲା ଏମିତି ବହୁ ମୂଲ୍ୟବାନ ଜିନିଷ ଦେଖି ଇଂରେଜମାନେ ଆମ ଭାରତବର୍ଷ ଉପରେ ଲୋଲୁପ ଦୃଷ୍ଟି ପକାଇ ଥିଲେ। ଇଂରେଜମାନେ ବଡ଼ ଚତୁର ଥିଲେ। ସେମାନେ ପ୍ରଥମେ ଆମ ଦେଶରେ ବାଣିଜ୍ୟ କାରବାର କରିବା ବାହାନାରେ ଆସି ଧୀରେ ଧୀରେ ଆମ ଦେଶକୁ ଅକ୍ତିଆର କରିଥିଲେ। ତାଙ୍କର ବର୍ବର ଶାସନରେ ଭାରତବାସୀ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ମାତ୍ର ଇଂରେଜମାନେ ନିଷ୍ଠୁରତାର ସହିତ ଭାରତର ଜନସାଧାରଣଙ୍କ ଉପରେ ପ୍ରବଳ ଅତ୍ୟାଚାର କରିଚାଲିଥିଲେ। ଏହି ଅନ୍ୟାୟ ଅତ୍ୟାଚାର ଧୀରେ ଧୀରେ ଆନ୍ଦୋଳନରୁ ସଂଗ୍ରାମ ଓ ପରେ ଯୁଦ୍ଧର ରୂପ ନେଇଥିଲା। ତଦ୍ୱାରା ଆମ ଦେଶର ବହୁ ସଂଖ୍ୟାରେ ଲୋକମାନେ ଏହି ଯୁଦ୍ଧରେ ଯୋଗଦାନ କରି ନିଜ ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଏହିପରି ସ୍ୱାଧୀନତା ସହଜରେ ହରାଇ ବସିଥିଲେ ଆମ ଦେଶବାସୀ। ମାତ୍ର ସ୍ୱାଧୀନତା ମିଳିବା ପାଇଁ ସେମାନଙ୍କୁ 200 ବର୍ଷ ଲାଗିଯାଇଥିଲା। ତେଣୁ ସ୍ୱାଧୀନତା ହରାଇବା ସହଜ, ମାତ୍ର ସ୍ୱାଧୀନତା ପାଇବା କେଡ଼େ କଷ୍ଟ। ହେଲା, ଏଇଟା ବୁଝିଲ ପିଲେ? ଏଇଭଳିଆ ତମେ ତାକୁ ଲେଖିବ। ତାପରେ 3 ନମ୍ବର ପ୍ରଶ୍ନଟା ଆସିଲା, ଗୋଲେଇ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ ଚିନ୍ନମ୍ମାଙ୍କ ପାଇଁ। ହେଲା, ଗୋଲେଇ ଭିତରେ ବହୁତ ଗୁଡ଼ାଏ ସବୁ ଶବ୍ଦ ରହିଛି। ସାହସ, ଭୀରୁତା, ସ୍ୱାର୍ଥପରତା, ତ୍ୟାଗ, ବୀରତ୍ୱ, ଦେଶପ୍ରେମ, ଲୋଭ, ଭୋଗ, ବିଶ୍ୱାସଘାତକତା, ଏସବୁ କିଛିଟା ଖରାପ ଶବ୍ଦ ଲେଖା ହେଇଛି, କିଛିଟା ଭଲ ଶବ୍ଦ ଲେଖା ହେଇଛି। ତା ଭିତରୁ ଆମେ ଚିନ୍ନମ୍ମାଙ୍କ ପାଇଁ ନିଶ୍ଚିତ ଭଲ ଶବ୍ଦ ହିଁ ବାଛିକି ଲେଖିବା। ତ କ'ଣ ଥିଲା ଭଲ ଶବ୍ଦ ତା ଭିତରୁ? ସାହସ, ତ୍ୟାଗ, ବୀରତ୍ୱ, ଦେଶପ୍ରେମ। ଠିକ୍ ଅଛି, ଏତିକି ହେଲା ସବୁ ଭଲ। ତାପରେ 4 ନମ୍ବର ପ୍ରଶ୍ନ କଟା ସିଏ ସେଥିରେ ଦେଇଛି 1878 ମସିହା। 1878 ମସିହା ସେ ବିଷୟରେ କୌଣସି ସେ ବହିରେ କୌଣସି ଜିନିଷ ନାହିଁ, ବୁଝିଲ? ଏଥିରେ ଭୁଲ ପ୍ରିଣ୍ଟ ହେଇଯାଇଛି। ସେଟା ପ୍ରକୃତରେ 1778 ମସିହା। 1778 ମସିହା। ପିଲାମାନେ, 4 ନମ୍ବର ପ୍ରଶ୍ନରେ ଦିଆଯାଇଛି ତଳେ ଦିଆଯାଇଥିବା ମସିହାରେ କ'ଣ ହୋଇଥିଲା। ତ ପ୍ରଶ୍ନରେ କ ନମ୍ବର ପ୍ରଶ୍ନ ଦେଇଛି 1878 ମସିହା। 1878 ମସିହା ବହିରେ କୌଣସି ପ୍ରକାର ବିଷୟରେ ଲେଖା ହେଇନାହିଁ। ସେଥିରେ ପ୍ରକୃତରେ ଲେଖା ହେଇଛି ସେଇଟା 1778 ମସିହା, ଯେଉଁଟାକି ରାଣୀ ଚିନ୍ନମ୍ମାଙ୍କର ଜନ୍ମ କରିଥିଲେ। ହେଲା, ରାଣୀ ଚିନ୍ନମ୍ମା ସେଦିନ 1778 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଉଲ୍ଲେଖ ଅଛି। ବାକି 1878 ମସିହାର କୌଣସି ପ୍ରକାର ଉଲ୍ଲେଖ କରାହେଇନି ବହିରେ। ତେଣୁକରି ଏଇଟା ଭୁଲ ପ୍ରିଣ୍ଟ ହେଇଛି 1878, ତେଣୁକରି ସେଇଟା ହେବ 1778 ମସିହା। ହେଲା ପିଲେ, ତ ରାଣୀ ଚିନ୍ନମ୍ମା ଜନ୍ମଗ୍ରହଣ କରିଥିଲେ। ତାପରେ ଆସିଲା 1800 ଖ ନମ୍ବରରେ ଲେଖା ହେଇଛି 1824 ମସିହା ଅକ୍ଟୋବର 23 ତାରିଖରେ କ'ଣ ହେଇଥିଲା? 23 ତାରିଖରେ ଇଂରେଜ ସେନା କିତ୍ତୁରର କିଲ୍ଲାକୁ ଆକ୍ରମଣ କରିଥିଲେ, ହେଲା। ସେଇଟା ଲେଖିବ। ସେଠୁ ଗ ନମ୍ବରରେ 1824 ମସିହା ନଭେମ୍ବର 30 ତାରିଖରେ ଇଂରେଜମାନେ ପୁଣି ଥରେ ରାଣୀ ଚିନ୍ନମ୍ମାଙ୍କ ସହିତ ଘମାଘୋଟ ଲଢ଼େଇ ହୋଇଥିଲା। ହଁ, ଗ ନମ୍ବରଟା ଦେଇଛନ୍ତି। 1824 ମସିହା ନଭେମ୍ବର 30ରେ କ'ଣ ହେଇଥିଲା? 30 ତାରିଖରେ ଇଂରେଜମାନେ ପୁଣି ଥରେ ରାଣୀ ଚିନ୍ନମ୍ମାଙ୍କ ସହିତ ଘମାଘୋଟ ଲଢ଼େଇ ହୋଇଥିଲା, ହେଲା। ତାପରେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରରେ କ'ଣ ଅଛି? ଚିନ୍ନମ୍ମାଙ୍କର ସୈନ୍ୟ ବାହିନୀ 4 ଦିନ କାଳ ଶତ୍ରୁର ଡ୍ୟାସ୍ କଲେ। କ'ଣ କଲେ? ମୁକାବିଲା କଲେ, ହେଲା। ତାପରେ ଇଂରେଜମାନେ ଚତୁର ଜାତି ଭାବରେ ବିଶ୍ୱବିଦିତ, ହେଲା। ସେଟା ଲେଖିବ। ବିଶ୍ୱବିଦିତ ତଳେ ମୁଁ ଅଣ୍ଡରଲାଇନ୍ କରିନି, ତମେ ଟିକେ କରିଦେବ, ଜାଣିଥାଅ, ହେଲା। ଜିଲ୍ଲାପାଳ ରାଣୀ ଚିନ୍ନମ୍ମାଙ୍କ ଅନେକ ପ୍ରଲୋଭନ ଦେଖାଇଲେ, ହେଲା। ସେଟା କରିବ। ପ୍ରଲୋଭନ ସେଠି ହେବ କ'ଣ? ଡ୍ୟାସ୍ ଦେଖାଇଦେଲେ ଏଇଟା ହେବ ପ୍ରଲୋଭନ। ତାପରେ ଆସିଲା ଘ, କିତ୍ତୁର ରାଜ୍ୟରେ ମୋଟାମୋଟି ଡ୍ୟାସ୍ ଗ୍ରାମ ଓ ଡ୍ୟାସ୍ଟି ଜିଲ୍ଲା ଥିଲା। କେତେଟା ଗ୍ରାମ? 360ଟି ଗ୍ରାମ ଓ 70ଟି ଜିଲ୍ଲା ଥିଲା। 1 ନମ୍ବର ପ୍ରଶ୍ନଟା, ଚିନ୍ନମ୍ମାଙ୍କୁ ଦକ୍ଷିଣ ଭାରତର ଡ୍ୟାସ୍ ମଧ୍ୟ କୁହାଯାଏ। ଲକ୍ଷ୍ମୀବାଇ ମଧ୍ୟ କୁହାଯାଉଥିଲା, ରାଣୀ ଲକ୍ଷ୍ମୀବାଇ ମଧ୍ୟ କୁହାଯାଏ। ତାପରେ 6 ନମ୍ବରଟା ହେଲା ଡ୍ୟାସ୍ ହେଉଛନ୍ତି ପ୍ରଥମ ରାଣୀ ସହିଦ। କିଏ? ଚିନ୍ନମ୍ମା। ଚିନ୍ନମ୍ମା ହେଉଛନ୍ତି ପ୍ରଥମ ରାଣୀ ସହିଦ। 6 ନମ୍ବର ପ୍ରଶ୍ନରେ ଘୋଡ଼ା ଚଢ଼ା ଅସ୍ତ୍ର ଚାଳନାରେ ଚିନ୍ନମ୍ମା ଡ୍ୟାସ୍ ଥିଲେ, ପାରଙ୍ଗମ ଥିଲେ, ହେଲା। ଏତିକ ହେଇଗଲା ତା ନାମ। ତାପରେ ଆସିଲା 6 ନମ୍ବର, ସେମିତି ଦେଖା ଶୁଣା ଭଲ ମନ୍ଦ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ମୁଁ ତୁମ ପାଇଁ 3ଟା ଲେଖିଛି, ବାକି ତୁମେ 2ଟା ଲେଖିବ, ହେଲା। ଦେଖା ଶୁଣା ଭଲ ମନ୍ଦ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ମୁଁ ଲେଖିଛି ହସ କାନ୍ଦ ସୁଖ ଦୁଃଖ ହାନି ଲାଭ। ତୁମେ ଆଉ 2ଟା ଶବ୍ଦ ତୁମେ ନିଜେ ଲେଖିବ, ଆଉ କ'ଣ ଲେଖିଲ ମୋତେ କମେଣ୍ଟ ବକ୍ସରେ କହିବ, ହେଲା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବା। ହଁ, କ'ଣ ହେଇଛି? ପ୍ରଥମରେ ହେଲା 1 ନମ୍ବର ହେଲା ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ହେବ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ମୁଁ 1 ସହିତ 1 ଯୋଡ଼ିଦେବ, ହେଲା। ମୁଁ ତୁମକୁ ସୁବିଧା ହେବ ସେଇ ଅନୁସାରେ ମୁଁ 1 1 ଚିହ୍ନ ମାରିଦେଇଛି, 2 2 1 1 3 3 ଏମିତି କରି ଚିହ୍ନ ମାରିଦେଇଛି, ତୁମେ ଲେଖିବ, ହେଲା ଏଇଭଳି। ସେଠୁ ଦେଶପ୍ରେମୀ, ଦେଶପ୍ରେମୀ କ'ଣ ହେବ? ଦେଶକୁ ନିଜର ବୋଲି ଭାବୁଥିବା, ହେଲା। ଦୁଃସାହସିକ, 3 ନମ୍ବର, 3 ନମ୍ବରଟା ଦୁଃସାହସିକ ହେଲା କ'ଣ? ଜୀବନକୁ ବିପନ୍ନ କରି ସାହସ ପ୍ରଦର୍ଶନ ହେଲା ଦୁଃସାହସିକ। ହୀରା ଓ ଜବାହର ମୂଲ୍ୟବାନ ଧାତୁ ବିଶେଷ। ବିଶ୍ୱାସଘାତକତା, ବିଶ୍ୱାସ ସୃଷ୍ଟି କରି ପୁଣି ମାରିବାର ବ୍ୟବସ୍ଥା ହେଲା ବିଶ୍ୱାସଘାତକତା। 6 ନମ୍ବର ହେଲା ତତ୍ତ୍ୱାବଧାରିକା, ହେଲା କ'ଣ? ଦେଖାଶୁଣା କରୁଥିବା। ପ୍ରଲୋଭନ ହେଲା ଲୋଭ ଦେଖାଇବା, ହେଲା। ଏଇଟା ହେଲା 7 ନମ୍ବର ପ୍ରଶ୍ନଟା ଗଲା। 8 ନମ୍ବରରେ ସେମିତି ଆସିଲା ଶହୀଦ ଚିନ୍ନମ୍ମାଙ୍କ ପରି ଆଉ କେତେଜଣ ବୀରଙ୍ଗାନାଙ୍କର ନାମ ଲେଖ। ଆଉ କେତେଜଣ ବୀରଙ୍ଗାନା ସେଇଭଳିଆ ଆମ ଦେଶରେ ଅଛି, ଆମର ତ ବହୁତ ଅଛନ୍ତି, ହେଲା। ମୁଁ କିଛିଟାଙ୍କ ନାଁ ଲେଖିଛି, ରାଣୀ ଅବନ୍ତୀବାଇ, ରାଣୀ ଦୁର୍ଗାବତୀ, ସେଥୁ ଲକ୍ଷ୍ମୀବାଇ, ରାଣୀ ତାରା, ତାପରେ ବାଇ ଯେଉଁ ରାଣୀ ତାରାବାଇ ଭୋନ୍ସଲେ, ହେଲା। ସେଇଟା ହେଲେ ଲେଖିବ ରାଣୀ ଲକ୍ଷ୍ମୀବାଇ, ଏଇଭଳି ସବୁ ନାଁ ଲେଖିବ। ତାପରେ 9 ନମ୍ବରଟା ହେଲା ଆସ ଶବ୍ଦ ପରିବର୍ତ୍ତନ ଧାରା ଶିଖିବା, ହେଲା। ଏଇଟା ତୁମର ବହିରେ ଦିଆହେଇଛି, ଖାଲି ତୁମେ ଏଇଟା ଶିଖିବା ପାଇଁକି ଦେଇଦେଇଛି, ଉତ୍ତର ପ୍ରଶ୍ନ ଉତ୍ତର ସବୁ ଦେଇଦେଇଛି, ତୁମେ ଏଇଟାକୁ ଶିଖିଥାଅ, ପରୀକ୍ଷାରେ ବି ଆସିପାରିବ। ଏଥିରୁ ତୁମେ ୟାକୁ ଭଲକି ଦେଖିଦେବ। ସ୍ୱାଧୀନ, ସ୍ୱାଧୀନତା ମାନେ ଶବ୍ଦ ପରିବର୍ତ୍ତନ କିପରି ହେଉଛି। ସ୍ୱାଧୀନ ଥିଲା, ଏଠି ସ୍ୱାଧୀନତା ହେଲା। ଶୁଦ୍ଧ, ଶୁଦ୍ଧତା, ଉପସ୍ଥିତ, ଉପସ୍ଥାନ, ଜ୍ଞାତ, ଜ୍ଞାନ, ମଣ୍ଡିତ, ମଣ୍ଡନ, ବିଶ୍ୱାସଘାତକ, ବିଶ୍ୱାସଘାତକତା, ହେଲା। ଧୀର, ଧୀରତା, ଉତ୍ସାହିତ, ଉତ୍ସାହ, ସମ୍ଭାବିତ, ସମ୍ଭାବନା, ଉଦାର, ଉଦାରତା, ଚତୁର, ଚତୁରତା, କପଟ, କପଟତା, ପ୍ରଲୋଭିତ, ପ୍ରଲୋଭନ, ଲୁଣ୍ଠିତ, ଲୁଣ୍ଠନ, ଏଇଭଳି ସବୁ ଲେଖା ହେଇଛି। ତାପରେ ବି ସେଇଭଳି 10 ନମ୍ବରଟା ବି ସେଇଭଳି ଆସ ଏ ଶବ୍ଦ ଗୁଡ଼ିକ କାହା ପାଇଁ ଲାଗିବ ଚିହ୍ନିବା। ପୁରୁଷଙ୍କ ପାଇଁକି ଶବ୍ଦ କେମିତି ଆସେ, ସ୍ତ୍ରୀଙ୍କ ପାଇଁ କେଉଁ ଶବ୍ଦ କେମିତି ଆସେ, ସେଇଟା ତମେ ଦେଇଛନ୍ତି। ଏଇଟା ବି ତୁମେ ସବୁ ଦେଖିବ, ମନେ ରଖିବ। ଗୁଣ ସମ୍ପନ୍ନ, ହଁ, ଏଇଟା ହେଲା ପୁରୁଷଙ୍କ ପାଇଁ। ସେଣି ସ୍ତ୍ରୀ ଲୋକଙ୍କ ପାଖରେ କ'ଣ ଲାଗେ? ଗୁଣ ସମ୍ପନ୍ନା ହେଲା, ଗୁଣ ସମ୍ପନ୍ନା। ତତ୍ତ୍ୱାବଧାରକ, ଏଇଟା ପୁରୁଷଙ୍କ ପାଇଁ। ସ୍ତ୍ରୀ ଲୋକଙ୍କ ପାଖରେ ଲାଗିବ ତତ୍ତ୍ୱାବଧାରିକା। ପୁରୁଷ ଲୋକଙ୍କ ପାଇଁ ବନ୍ଦୀ, ବନ୍ଦୀ ହେଲେ ପୁରୁଷଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ ଆସିବ ବନ୍ଦିନୀ। ସେଇଠୁ ବୀର ହେଲା ପୁରୁଷଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ ଆସିବ ବୀରାଙ୍ଗନା, ହଁ, ବୀରାଙ୍ଗନା। ହଁ, ତାପରେ ପୁରୁଷଙ୍କ ପାଇଁ ଆସିବ ବିଶ୍ୱବିଦିତ ଆଉ ସ୍ତ୍ରୀଙ୍କ ପାଇଁ ଆସିବ ବିଶ୍ୱବିଦିତା। ଏଇଭଳି ଆମର ସବୁ ଲେଖା ହେଲା। ତମେ ଏଗୁଡ଼ାକ ସବୁ ଭଲ କି ଘରେ ପଢ଼ିଦେବ। ଆଜିର ଏଇ ପ୍ରଶ୍ନ ଉତ୍ତର ସରିଗଲା, ଆମର ଶହୀଦ ଚିନ୍ନମ୍ମାଙ୍କର ପ୍ରଶ୍ନ ଉତ୍ତର ସରିଗଲା। ତମେ ଭଲ କି ୟାକୁ ପଢ଼ିବ ଆଉ ମନେ ରଖିବ, ପ୍ରାକ୍ଟିସ୍ କରିବ ଟିକେ, ହେଲା ପିଲାମାନେ? ଆଉ ରହିଲି, ଧନ୍ୟବାଦ। ଆଉ ମୋର ଚ୍ୟାନେଲକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।